ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ଆମେ ଗାଁ ସାରା ଛୁଆ ଏକାଠି ଖେଳୁଥିଲୁ। କିନ୍ତୁ ଏବେ ଛୁଆମାନେ ଖାଲି ଘରେ ବସୁଛନ୍ତି, ମୋବାଇଲ ଦେଖୁଛନ୍ତି, ଭିଡ଼ିଓ ଗେମ୍ ଖେଳୁଛନ୍ତି, ନହେଲେ ଟିଭି ଦେଖୁଛନ୍ତି। କିନ୍ତୁ ମଝିରେ ମଝିରେ ତାଙ୍କୁ ଟିକେ ପାର୍କ ନେବା ନିହାତି ଜରୁରୀ। ପିଲାମାନଙ୍କ ସହିତ ମିଶିବେ, ଭଲ କଥା ଶିଖିବେ, ଖେଳିବେ, ତାଙ୍କ ମନୋରଞ୍ଜନ ବି ହେବ। ସେଥିପାଇଁ ମୁଁ, ମୋ ପୁଅ ଆଉ ତା ସାଙ୍ଗ, ତା ମାମା, ଆମେ ଗଲୁ ଭାସ୍କେଶ୍ୱର ପାର୍କ। ଦେଖନ୍ତୁ, ଆମେ ପହଞ୍ଚିଗଲୁ ଭାସ୍କେଶ୍ୱର ପାର୍କରେ। ଅଲରେଡ଼ି କେତେ ଲୋକ ତାଙ୍କ ଛୁଆମାନଙ୍କୁ ଧରିକି ସବୁ ଆସିଥିଲେ। ସବୁ ମାଆ ମାନେ ଦେଖନ୍ତୁ, ତାଙ୍କ ବାପା ମାଆ ମାନେ ସବୁ ତାଙ୍କ ପିଲାମାନଙ୍କୁ ଧରିକି ଆସିଛନ୍ତି। ଅଜା ଆଈମାନେ ବି ତାଙ୍କ ନାତି ନାତୁଣୀକୁ ଧରିକି ଆସିଛନ୍ତି। ଆଉ ଏଇ ଜାଗାଟା ବହୁତ ହି ଭଲ ଲାଗେ, କାହିଁକି ନା ସବୁବେଳେ ଦେଖିବେ ଖାଲି ଏଠି କେତେ କୁନି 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 ଛୁଆମାନେ ସବୁ ତାଙ୍କର ବଲ୍ ଧରିକି, ସବୁ ଖେଳନା ଧରିକି ଆସନ୍ତି, ଖେଳନ୍ତି। ଆଉ ଆର ଗାର୍ଡ଼େନିଂଟା ବହୁତ ହି ସୁନ୍ଦର। ଦେଖନ୍ତୁ, ମୋର ମନ ହେଲା ଟିକେ ଭିଡ଼ିଓ ବନେଇବା ପାଇଁ, ମୁଁ ଟିକେ ଭିଡ଼ିଓ ବନେଇଦେଲି। ଆଉ ଆଜି ଆକାଶଟା ତ ସତରେ ଏତେ ସୁନ୍ଦର ଦେଖାଯାଉଥାଏ। ଆଉ ମନ୍ଦିର ଦେଖନ୍ତୁ, ଭାସ୍କେଶ୍ୱର ମନ୍ଦିର ବହୁତ ହି ସୁନ୍ଦର ମନ୍ଦିର। ଆଉ ପ୍ରଭୁଙ୍କ ଲିଙ୍ଗ ଏତେ ବଡ଼ ଯେ ମାନେ ତଳୁ ପୁରା ଉପରୁ ଯାଏଁ ବହୁତ ବଡ଼ ଲିଙ୍ଗଟେ ରହୁଛି। ସେଥିପାଇଁ ଖେଳ ଉପରେ ଖେଳ, ବଲ୍ ଖେଳ। ପ୍ରଭୁ ପୂଜା ପାଉଛନ୍ତି। ଆଉ ସିଡ଼ି ବଲ୍ ଅଛି ଖେଳ। ତଳକୁ ଆସିବା ପାଇଁ। କେବେ ମନ୍ଦିର ଆସନ୍ତୁ, ଆପଣମାନେ ଦେଖିବେ। ଆଉ ଦେଖନ୍ତୁ, ଯା, ମୋ ଦୌଡୁ ପୁଅର ଦୌଡୁ ଦୌଡୁ ବଲ୍ ଦୌଡୁ ଖେଳିବା ଦୌଡୁ ଦୌଡୁ ଷ୍ଟାର୍ଟ ଦୌଡୁ ଦୌଡୁ ହେଇଗଲା। ଦୌଡୁ। ଆଉ ସେ ବହୁତ ହି ଖୁସି ଥିଲା ପାର୍କ ଆସିବା ପାଇଁକି। ଆଉ ମଝିରେ ମଝିରେ ତ ଆଣେ ଆଣେ ଆଣେ, ଦୌଡ଼ିକା ଯାହାହେଲେ ବି ଦୌଡ଼ିକା ଦୌଡ଼ିକା। ପିଲାମାନଙ୍କ ପାଇଁ ଟିକେ କଷ୍ଟ କରିବାକୁ ପଡ଼ିବ। ଆଉ ମୋ ପୁଅ ପୁରା ବଲ୍ ଖେଳିବାରେ ମାଷ୍ଟର। ଆଉ ମୁଁ ବି ତା ସହିତ କେତେ ସମୟ ଖେଳିଲି, କେତେ ଏକୁଟିଆ ଖେଳିବ? ଆଉ ଦେଖନ୍ତୁ, ଏଇ କୁନି ବେବିଟା ପୁରା ଆମ ପାଖକୁ ପଳେଇ ଆସୁଥାଏ, କେତେ କ୍ୟୁଟ୍ ସ୍ମାଇଲ୍ କରୁଥାଏ। ଆଉ ଏଇ ତ ଛୁଆମାନେ, ସବୁ ଛୁଆମାନଙ୍କ ସହିତ ମିଶିଲେ ଶୀଘ୍ର କଥା କହିବେ, ସ୍ମାର୍ଟ ହେବେ। ଆଉ ଏତେ ସୁନ୍ଦର ପବନ ଦେଉଥାଏ, ଇଚ୍ଛା ହେଉନଥାଏ ଘରକୁ ଯିବା ପାଇଁ କି, କାହିଁକିନା ବହୁତ ହି ଗରମ ଲାଗୁଥାଏ। ଆଉ ପ୍ରାକୃତିକ ପବନ ଠାରୁ ଆଉ କିଛି ଭଲ ପବନ ଅଛି? ଆଉ ଆମେ ସବୁ ବସିଥିଲୁ ଏଠି, ଆଇସ୍କ୍ରିମ୍ ଆମେ ସମସ୍ତେ ଖାଇଲୁ। ଅଂଶୁମାନ। ଦେଖନ୍ତୁ, ଇଏ ହେଉଛନ୍ତି ଅଂଶୁମାନ ମାମା। ଅଂଶୁମାନ ବସି ଆଇସ୍କ୍ରିମ୍, ମୋ ପୁଅ ପୁରା ଗୋଟା କହୁଛି, ମୁଁ ଆଇସ୍କ୍ରିମ୍ ଖାଇବି, ମୋତେ ଟିକେ ବି ଦେଲାନି।